ଧର ସୈନ୍ୟ ବାଣର ମୋର ହେଲେ ଧର ସାଇ ବାଣ ମୋର ଗୁରୁ ରାଜାବାସେ ଦିବସ ଦଶ ସହସ୍ର ସୈନ୍ୟଙ୍କ ମରଣ ଭୀଷ୍ମ ମହାରଥୀ କାନ୍ଦବ ଅନ୍ତରର ପାଣ୍ଡବଙ୍କ ସହ ନିତ ସମ୍ଭବ ମୋ ପକ୍ଷ ପେଢା ମୁକ୍ତ କୁଣ୍ଡଳୀ ପରି ଭୀଷ୍ମ ବାଣ ଶୁଣି ମୁକ୍ତ ହୋଇ ଛିନ୍ନ ବିଚ୍ଛିନ୍ନ କରୁଛି ସୈନ୍ୟକ ମସ୍ତକ ପ୍ରତ୍ୟସ୍ତ୍ର ଅକ୍ଷମାଦି ସମରେ ଅର୍ଜୁନ ମୁଗ୍ଧ କର୍ଣ୍ଣ ମୋର ଦେଖିବାକୁ ଚକ୍ଷୁ ଶୁଣେ ଏ ମହା ସମର ଏଇ ତ ଆସୁଅଛି ବାଣ ଭୀଷ୍ମ ଚଳାପେ ମୁଁ ମୋର କର୍ତ୍ତବ୍ୟ ନିକଟେ ହେ ଗାଙ୍ଗେୟ କି କାରଣ କର ମୃତ୍ୟୁ ଯୁଦ୍ଧ ପାଣ୍ଡବ ବଞ୍ଚର ଯଦି ପ୍ରାଣୀ ଯଦି ଆସେ ଆକୁଳତା କାହିଁକି ବହନ କଲ ସେନାପତି ପଦ ତମ ହେତୁ ସଖା କର୍ଣ୍ଣ ବିମୁଖ ବୋଧନେ ଯାଦର ନଷ୍ଟ କୁରୁ ସମରରେ ତେଣୁ ତ୍ୟାଗ କର ଅସ୍ତ୍ର ତୁମେ ନ ପାରିବ ଯେବେ ସୁଦ ପୁତ୍ର ଭଳି ତ୍ୟାଗ କରିବ ଅସ୍ତ୍ର ଭୀଷ୍ମ ମହାରଥୀ ଏଇ ଦେଖ ମନ୍ତ୍ର ପୁତ ହେଲା ପଞ୍ଚବାଣ ଧନ୍ୟବାଦି ପାଣ୍ଡବର ତୁଟାଇ ସ୍ନେହ ମମତା ରାଜି ଭୀଷ୍ମ ଆଜି ନବ ଜାଗରଣ ଧର ଭକ୍ଷୁ ଶୂନ୍ୟ ହେବ ପାଣ୍ଡବର ନାମ ତମ ଭାଷୀ ବୋଧେ ନିଷ୍କଣ୍ଟକ ହେବ କୁରୁପତି ଅସ୍ତ୍ର କର ଦେବେନ୍ଦ୍ର ବାସବ ତଥାପି ପାଣ୍ଡବଙ୍କ ବ୍ରତ ସୁନିର୍ ବାର୍ଯ୍ୟ ପାଣ୍ଡବଙ୍କ ବ୍ରତ ସୁନିର୍ ବାର୍ଯ୍ୟ ରଣ ବୃଷବ ତୁମେ ବିଶ୍ୱ ପିତାମହ କେବଳ ଦୁର୍ବଳ କରିଛି ତୁମକୁ ପାଣ୍ଡବଙ୍କ ସ୍ନେହ ମନେ ଅଛି ସମ୍ରାଟ ପୂର୍ବ ପ୍ରତିଶ୍ରୁତି ଧନୁର୍ଜୟ କି କାରଣ ତମ ଶୁଭ ଆଗମନ କୁଅ ମୁକ୍ତ କଟେ କିବା ତମ ମନର ପିପାସ ଘୋଷ ଯାତ୍ରା କାଳେ ଚିତ୍ର ସେନାର ନେଇ ସୁହୃଦ ପରାୟଣ ଆପଣ ମତେ ଯାଚିଥିଲେ ବର ନେଇ ସେତେବେଳେ କହିଥିଲି ଶ୍ରଦ୍ଧା ତୁରଚିତେ ଆବଶ୍ୟକ ସ୍ଥଳେ କରିବି ଅର୍ପଣ ବାସ୍ତବିକ ବିବଚ୍ଛ ଋଣ ବଦଳଛି ଦୁର୍ଯ୍ୟୋଧନ ପ୍ରାର୍ଥନା ଚାହ ଯଦି ଭାରତର ସମ୍ରାଟ ପଦକୁ ସମର୍ଗ ରାଜ କୋଷ ସହ ରତ୍ନଗ୍ରହସ୍ତେ କରିବି ଅର୍ପଣ ପ୍ରୟୋଜନ ନାହିଁ ମୋର ସମ୍ରାଟ ପଦକୁ ଶୁଦ୍ଧ ହୋଇଣ ବିଜୟୀ ହୋଇପାରେ ମୋ ଭାରତ ସମ୍ରାଟ କିନ୍ତୁ କାରଣ ଅକୁଣ୍ଠିତ ଚିତେ ଦାନ କର ଏକ ରାତ୍ରି ଲାଗି ଅନର୍ଘ୍ୟମଣି ମୁକୁଟ ସଂକୀର୍ଣ୍ଣ ମାଗୁଣି ଚାହିଁଥିଲେ ହୋଇଥାନ୍ତ ଅଛି ଭାଗ୍ୟବାନ କିନ୍ତୁ ହତ ଭାଗ ଅର୍ଜୁନ ସେହି ସୌଭାଗ୍ୟ ନାହିଁ ତୋର ଅଦୃଷ୍ଟେ ଲିଖନ ନିଅ ନିଅରେ ଭିକ୍ଷୁକ ମୁକୁଟ ଗ୍ରହଣ କର ଦାନ ହେଲା ମୋର
ବିଦାୟ ସମ୍ରାଟ। ପଞ୍ଚ ବାଣ ପାଣ୍ଡବ ଆଜି ଘେରିବ ଜୀବନ। ହେ ଗୋବିନ୍ଦ, ହେ ପୂର୍ଣ୍ଣ ବ୍ରହ୍ମ ନିରାକାୟ ଜ୍ୟୋତିମୟ ହରି, ଅଭିଶାପ ଦେବ ନାହିଁ ଭୀଷ୍ମରଥି ପରେ। ପାଣ୍ଡବ ନିଧନେ ଭୀଷ୍ମ କରିଅଛି ପଣ, ନତୁବା ପଣ ସମ୍ପୂର୍ଣ୍ଣ ନହିବ ମୋହର। ଦୁର୍ଯ୍ୟୋଧନ, କାହିଁକି ଆସିଛ ପୁଣି ପିତାମହ ପାଶେ? ଭାବିଛ କି ପଣ ଭଗ୍ନ ହୋଇବ ଭୀଷ୍ମର ବେଦ ମନୁ ସନ୍ଦେହ ଆଣିକି ଆଜି ଯୁଦ୍ଧେ ପ୍ରତିକୂଳ ନିଧନ ତୁମର। ନିଷ୍କଣ୍ଟକ ହେବ ତୁମେ ରାଜା ଦୁର୍ଯ୍ୟୋଧନ। ଏଇ ଦେଖ, ପଞ୍ଚ ବାଣ କରି ଜୀବନ ନ୍ୟାସ ଧାରଣ କରିଛି, ହସ୍ତେ ଯିବା ଅର୍ଥେ ରଣଙ୍କାକ୍ଷରେ। ରକ୍ଷା କରିବ ତନ ମୋହର, ଅର୍ପଣ କରନ୍ତେ ଯଦି ପଞ୍ଚ ବାଣ ତେବେ ନିଜ ହସ୍ତେ ମୋର। ବାଣ ନେଇ ମୋ ସମର ପ୍ରାଙ୍ଗଣେ, ନିଧାନ କରନ୍ତି ପାଣ୍ଡବ ମାନଙ୍କୁ। ତେବେ ସୁଦ୍ଧା ବିଶ୍ୱାସର ଯୋଗ୍ୟ ନୁହେଁ ଭୀଷ୍ମ, ଯାହା ହେଉ ନାହିଁ ମୋ ସୂଚନା ହର୍ଷ ମୁଖେ ବିତରଣ କରେ ପଞ୍ଚ ବାଣ। ନିଅ ନିଅରେ ସମ୍ରାଟ, ବନ୍ଧି ଜାତ ବାଣ ମୁଖେ ପଣ୍ଡିତେ ହୁଅନ୍ତୁ ଆହୁଚି। ପରମ ସୌଭାଗ୍ୟ ମୋର ଆଜି ହେ ଗଙ୍ଗେୟ, ମହାଭାଗ୍ୟବାନ ଭାଗ୍ୟବାନ ଆଜି ଅର୍ଜୁନ ଅର୍ଜୁନ। ଅପହରଣ କଲୁ ପଞ୍ଚ ବାଣ ମୋର, ଏହା ମାତ୍ର ଶ୍ରୀକୃଷ୍ଣଙ୍କ କୃତ୍ୟ କରିବି।
ସଂଗ୍ରାମ ଆଜି ଭୀଷ୍ମ ରଥିଙ୍କର ଅଶ୍ୱହେଷ ଧ୍ୱନି ପଡ଼ି ହସ୍ତିଙ୍କ ଚିତ୍କାର କମ୍ପିତ ହୋଇ ଧର ବିରାଟ କମ୍ପନେ ବାଜି ଉଠେ ରଣ ଭେରି କ୍ଷତ୍ରି ଦୁର୍ଜନ ଦେ ବୃଦ୍ଧ ଯୋଦ୍ଧା ବେଶ ଭୀଷ୍ମ ମହାରଥୀ ଛାଡ଼ନ୍ତି ଗର୍ଜନ ପଲକେ ପଲକେ ଆସେ ଲକ୍ଷ ଲକ୍ଷ ବାଣ ପ୍ରତ୍ୟାସ୍ତ୍ର ଅକ୍ଷମ ଯେ ସମରେ ଅର୍ଜୁନ ଧନୁଜୟ ଏଇ ଦେଖ ପକ୍ୱ କେଶ ଭୀଷ୍ମ ଆଜି ସମ୍ମୁଖ ସଂଗ୍ରାମେ ହେ କେଶବ ଭୀଷ୍ମ ବାଣ ଜହ୍ନେ ଶ୍ରାବଣର ଧାର ନିମିଷକେ ଦଶ ସହସ୍ର କରନ୍ତି ସନ୍ଧାନ ଅକ୍ଷମ ଅଜୟ ଆଜି ବିଜୟ ନିବାରିତ ତାହା ବିଦ୍ୟମାନ ମୁକ୍ତି ନ ଦେଇପାରିବେ ବାଣ ଅଭିମୁଖେ ଦେଖିବି ଦେଖିବି ଭକ୍ତବେ କ୍ଷଣ କେବେ କ୍ଷଣ ସହେ କରିବା ଭୀଷ୍ମ ବାଣର ପ୍ରତିକାର କିଛି ଯଦି ଜଳର ଯତ୍ନ ନ ପାରିବ ସହି ତେବେ କିମ୍ପା କୋଳର କୁରୁକ୍ଷେତ୍ର ରଣ ଶହ ଶହ କ୍ଷତ୍ରିୟଙ୍କୁ ଦେବା ପାଇଁ ବୋଲି ଉଦ୍ଘୋଷ କରିବ ନରମେଧ ଯଜ୍ଞ ହେ ମହନ ପୁନର୍ବାର ଭୀଷ୍ମର ଆଘାତ Thank you.
ହେଲାଣି ମତେ ତମ ବାରର ଜଳ ସୁଦର୍ଶନ ଉଠା ଉଠା ତୁମେ କଳ କଳ ସଦୃଶ ପ୍ରଳୟ ତୋଫାନେ ସତ ସୂର୍ଯ୍ୟ ବନ୍ୟ କଳା ଉଦ୍ଗିରଣ କରି ବିଚ୍ଛିନ୍ନ କର ଭୀଷ୍ମଙ୍କ ମସ୍ତକ ଶାନ୍ତ ହୁଅ ସଖା ଏକି କ୍ରୋଧ ବନ୍ୟ ଦେଉଛ ଜଳାଇ ସତ୍ୟବଦ୍ଧ ତୁମେ ଭାରତ ସମରେ ନିୟତ୍ର ସାରଥିପଣେ ନେଇଛ ଶପଥ ଜାଣି ଜାଣି କିପାଙ୍କର ସତ୍ୟ ଭଙ୍ଗ କଥା ରଖ ଚକ୍ର ହସ୍ତ କଳଙ୍କ ରଟିବ ତବ ନିଷ୍କଳଙ୍କ ନାମରେ କୃଷ୍ଣ କଲେ ସତ୍ୟ ଭଙ୍ଗ ଭୀଷ୍ମଙ୍କ ସମରେ ଭୀଷ୍ମ ଭକ୍ତ ପ୍ରିୟ ହରି ଭକ୍ତ ଲାଗି ଅବତାର ଧରାର ମାଟିରେ ହେ ପୂର୍ଣ୍ଣ ବ୍ରହ୍ମ ଅବବର୍ଗ ହୋଇଥିବ ନଶ୍ୱର ଜୀବନ ସ୍ୱୟଂ ନାରାୟଣ ଆଦି ବିସ୍ମରଣେ ପଣ କରେ ଭଗ୍ନ ହେ କେଶବ ଏହି ଦେଖ ଦୃଷ୍ଟି ନିରୀକ୍ଷଣ କରେ ପ୍ରଭୁ ସ୍ୱାଭିମାନ ଅମ୍ବା ଯେ ଶ୍ରୀଖଣ୍ଡୀ ରୂପରେ ଛୁଟେ ରଣକ୍ଷେତ୍ର ମଧ୍ୟ ଶ୍ରୀଖଣ୍ଡୀ ବାସ୍ତବରେ ସଖ ଦେଲା ଚେତ ବନି ଭୀଷ୍ମ ବଦ୍ଧ ଲାଗି ଶ୍ରୀଖଣ୍ଡୀ ସାହାଯ୍ୟ ନିତାନ୍ତ ଆବଶ୍ୟକ ଆସ ସଖା ପ୍ରଭୁ ଶ୍ରୀଖଣ୍ଡୀ ଭୀଷ୍ମ ବଦ୍ଧ ଲାଗି ନେବ ତୁମେ କ୍ଲିବର ଆଶ୍ରୟ ବାସ୍ତବରେ ଆମ୍ବ ତୁମେ ଶ୍ରୀଖଣ୍ଡୀ ରୂପରେ ବଡ଼ ତୃପ୍ତି ଜନ୍ମ ନେଇ ଆସିଛ ଧରକୁ ଭୀଷ୍ମର ପ୍ରାଣ ଶୋଷଣ ଏକାନ୍ତ କାମନା ତବ ମନେ ପଡ଼େ ମନେ ପଡ଼େ ସେଇ ଋଷି ଅଭିଶାପ ସେଇ ଅନ୍ୟ ଅମ୍ବା ତ୍ୟାଗ ଠିକ ଠିକ ତୁମେ ସେଇ ଅମ୍ବା କନ୍ୟା ପ୍ରାଣେ ମମ ଦେବାକୁ ଆଘାତ ଅବତୀର୍ଣ୍ଣ ତବ କ୍ଲିବ ସ୍ୱରୂପରେ ଆଉ ବାଧ ଦେବନି ଅମ୍ବା ଏଇ ନିଅ ଏଇ ନିଅ ତମ ପ୍ରତିଶ ଶକ୍ତିହୀନ ପଣ୍ଡୁର ନନ୍ଦନ ଆଜି ନାହିଁ ତମ ରକ୍ଷା ଭୀଷ୍ମ କବଳରୁ କାହିଁ କାହିଁ କେଉଁ ସେ ଯାଇଛନ୍ତି ଲୁଚି ଏ ସମ୍ମୁଖରେ ତମ କୃଷ୍ଣ ପାର୍ଥ ସତ୍ୟ କରାହେ ପରୀକ୍ଷା ଥ୍ୟାଙ୍କ୍ ୟୁ।
ଖଣ୍ଡି ଦାଗ ଭୀଷ୍ମର ଇତିହାସ କୁରୁ ସେନାପତି ଆଜି ନୀରବେ ବାଜିଲେ ସତ୍ୟ ସମର ସାଙ୍ଗରେ ଜଳ ଅପେକ୍ଷା କର ପିତାମହ ଦେବୀ ତମ ମୁଖେ ଭଗବତୀ ନୀର ପାର୍ଥ ପାରିବୁ ପାରିବୁ ତୁ ପୂର୍ଣ୍ଣ କରି ମମ ଅଧିକାର ନିଶ୍ଚୟ ହେ ମୋର ମନ ଭେଦୀ ବାଣ ପାତାଳ ଭେଦ କରି ଉଦ୍ଗାରିତ ହୁଅ ଗଙ୍ଗା ପିତାମହ ମୁଖେ ଜୟ ଗଙ୍ଗା ଦେବୀ ନିର୍ବାପିତ ହେ କେଶବ ପାରି କର ମୋତେ କିଛି ମାଗୁ ନାହିଁ ହେ କେଶବ ଆଉ କିଛି ମାଗୁ ନାହିଁ ଧର୍ମ ପୁତ୍ର ଅଟନ୍ତି ତୁମର ଇଚ୍ଛା ମୃତ୍ୟୁ ତବ ତାହା ଇଚ୍ଛା ତାହା